କଳାହାଣ୍ଡିରୁ ରାଇଘର ଅଭିମୁଖେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ଯେଉଁ ଭାରସାମ୍ୟଗ୍ରସ୍ତ ହୋଇ ସେମାନେ ଯାହାକି ଯାହା ବର୍ତ୍ତମାନ ଯାହା ତାଜା ଖବର ରହିଛି ଆପଣମାନେ ସିଧାସଳଖ ଦେଖୁଥିବେ ଯେ 25 ଜଣରୁ ଅଧିକ ଗୁରୁତର ରହିଛନ୍ତି। ଏଭଳି ଅବସ୍ଥାରେ ସେମାନଙ୍କୁ ପାପଡ଼ାହାଣ୍ଡି ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ପାପଡ଼ାହାଣ୍ଡି ମେଡ଼ିକାଲର କିଛି ଡକ୍ଟର ଅଛନ୍ତି, ସେହି କାମରେ ନିୟୋଜିତ ଅଛନ୍ତି, ଚିକିତ୍ସା ଜାରି ରଖିଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ କେଉଁଭଳିଆ ଭାବରେ 25 ଜଣରୁ ଉର୍ଦ୍ଧ ଯେଉଁ ଯାତ୍ରୀ ରହିଥିଲେ ପିକଅପ୍ରେ ଯେଉଁ ଯାତ୍ରୀ ରହିଥିଲେ ସେମାନେ ଅତି ଗୁରୁତର ଭାବରେ ଏଠି ଚିକିତ୍ସିତ ହେଉଛନ୍ତି। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା କେଉଁଭଳିଆ ଭାବରେ ଏଇ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେମାନେ କେଉଁ କାର୍ଯ୍ୟ ପାଇଁ ଆସିଥିଲେ ଏବଂ କ'ଣ କହିବେ ସେ ବିଷୟରେ ମାଆ କ'ଣ କହିବେ, କେଉଁଠୁ କେଉଁଠୁ ଆସୁଥିଲେ ଏବଂ କେଉଁଠି ଘଟଣା ହୋଇଥିଲା? ଆପଣ ଶୁଣୁଥିଲେ ଯାହା ସିଧାସଳଖ ସେ କହିଛନ୍ତି ଗାଡ଼ିରେ, ସେ ଯାହା କହୁଥିଲେ କି ପାଖାପାଖି 25ରୁ ଉର୍ଦ୍ଧ ଯାତ୍ରୀ ଥିଲେ। ବର୍ତ୍ତମାନ ସେମାନଙ୍କର ଅବସ୍ଥା ଅତି ସଙ୍କଟପୂର୍ଣ୍ଣ ଭାବରେ ଅଛି, ସେମାନେ ବର୍ତ୍ତମାନ ପାପଡ଼ାହାଣ୍ଡି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। କିଛି ଗୁରୁତରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ସେମାନେ ବର୍ତ୍ତମାନ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ 5 ଜଣ ଯେଉଁ ରହିଥିଲେ ଯାତ୍ରୀ ସେମାନେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆମ ସହିତ ଆପଣ ସିଧାସଳଖ ଦେଖୁଥିବେ କେଉଁଭଳିଆ ଭାବରେ ଏଇଠି ଦୁର୍ଘଟଣାଗ୍ରସ୍ତ ହୋଇକି ସେମାନେ ଯାହା ପୁରାପୁରି ଭାବରେ ଆପଣ ସ୍ପଷ୍ଟ ଦେଖିପାରୁଥିଲେ ଦୁର୍ଘଟଣା ହୋଇକି କେଉଁଭଳି ଭାବରେ ଆହତ ହୋଇଛନ୍ତି। ଯାହା ବର୍ତ୍ତମାନ ତାଜା ଖବର ରହିଛି, ବର୍ତ୍ତମାନ ସୁଦ୍ଧା 25ରୁ ଉର୍ଦ୍ଧ ଗୁରୁତର ଅଛନ୍ତି, ସେମାନଙ୍କ ମଧ୍ୟରୁ 5 ଜଣ ଅତି ଗୁରୁତର ହୋଇଥିବାରୁ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଡକ୍ଟର ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ? ସାର୍ ବର୍ତ୍ତମାନ ସୁଦ୍ଧା ଯେଉଁ ଚିକିତ୍ସା ଜାରି ରହିଛି ତାକୁ ନେଇ ଆପଣ କ'ଣ କହିବେ? ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିହେଉଛି ସେମାନଙ୍କୁ ଆମେ ଟ୍ରିଟମେଣ୍ଟ କରିପାରୁଛୁ, ଏଇଠି କରିଦେଉଛୁ, ତ ସେମାନଙ୍କୁ ରେଫର ନାହିଁ। ଯେଉଁମାନେଙ୍କୁ ଟିକେ ହାୟର ଟ୍ରିଟମେଣ୍ଟ ଦରକାର, କାହାର ବୋନ୍ ଫ୍ରାକ୍ଚର୍ ଅଛି, କାହାର ନୋଜ୍ରେ ସିଭିୟର ଇଞ୍ଜୁରି ଅଛି, ତ ସେମାନଙ୍କୁ ଆମେ ରେଫର କରୁଛୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍କୁ। ତାପରେ ଦେଖାଯାଉ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଅତି ସଙ୍କଟାପନ୍ନ ଭାବରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ କେତେ ଜଣ ପାପଡ଼ାହାଣ୍ଡି ମୁଖ୍ୟ ଚିକିତ୍ସାଳୟରେ, ପାପଡ଼ାହାଣ୍ଡି ଯେଉଁ ଚିକିତ୍ସାଳୟ ଅଛି ସେଠି ଚିକିତ୍ସିତ ଅବସ୍ଥାରେ ଅଛନ୍ତି? ଫାର୍ଷ୍ଟ ତ ଯାଇଥିଲେ 5 ଜଣ ଅଲରେଡ଼ି ରେଫର ହୋଇସାରିଛନ୍ତି, ଇଏ ଅଲରେଡ଼ି 8 ଜଣ ଏବେ ଗଲେ, ଆଉ ବର୍ତ୍ତମାନ ଅଛନ୍ତି 15 ଜଣ କି 20 ଜଣ ପାଖାପାଖି, ତ ତାଙ୍କ ଭିତରୁ ମୋଷ୍ଟଲି କାହାକୁ ଦରକାର ନାହିଁ ରେଫରାଲ, ଯେଉଁମାନଙ୍କୁ ରେଫରାଲ କରିବା କଥା କରିସାରିଲୁଣି, ଆଉ ଆମ୍ବୁଲାନ୍ସେସ୍ ଆସୁଛି, ତାଙ୍କୁ ନେଇକି ଯାଉଛନ୍ତି। ଆପଣ ଶୁଣୁଥିଲେ ଯେ ସିଧାସଳଖ ଯିଏକି ଚିକିତ୍ସା କରୁଥିଲେ ପାପଡ଼ାହାଣ୍ଡିରେ ଯେଉଁ ଡକ୍ଟର ଥିଲେ ଯାହା ସୂଚନା ଦେଇଥିଲେ, ବର୍ତ୍ତମାନ ସୁଦ୍ଧା 15ରୁ 20 ଜଣକୁ ମେଡ଼ିକାଲକୁ ଅଣାଯାଇଛି, ଆଉ ବାକି ତକ ଯେଉଁମାନଙ୍କୁ ଆଣିବା କଥା ସେଇ ପ୍ରକ୍ରିୟା ଜାରି ରହିଛି। ଯେଉଁ ପାପଡ଼ାହାଣ୍ଡି ମେଡ଼ିକାଲର ଦୃଶ୍ୟ ଆପଣମାନଙ୍କୁ ସିଧାସଳଖ ଦେଖାଉଥିଲୁ ଯେ କେଉଁଭଳି ଭାବରେ ଗୋଟିଏ ପିକଅପ୍ ଭ୍ୟାନ୍ରେ ଆସୁଥିଲେ, ଗୋଟିଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେବା ପାଇଁ, ବିବାହ କାର୍ଯ୍ୟକ୍ରମରେ ଉପସ୍ଥିତ ହେବା ପାଇଁ ଯେଉଁ ବାର୍ଲି ଗ୍ରାମରେ ଥିଲା, ବାର୍ଲି ଗ୍ରାମରେ ବିବାହ କାର୍ଯ୍ୟକ୍ରମ ଉପସ୍ଥିତ ହେବା ପାଇଁ ଆସିଥିଲେ। ଘଟଣା ପୁରାପୁରି ଭାବରେ ସମ୍ପୃକ୍ତ ଘଟଣା କହିବାକୁ ଗଲେ ସେମାନେ ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ ତାପରେ ସେମାନେ ଘରକୁ ଫେରିଲା ସମୟରେ ଅଧବାଟରେ ହିଁ ସେମାନଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା 25ରୁ ଉର୍ଦ୍ଧ ବର୍ତ୍ତମାନ ଯାହା ତାଜା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା 25ରୁ ଉର୍ଦ୍ଧ ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ 5 ଜଣରୁ ଉର୍ଦ୍ଧ ସେମାନେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନେ ଅତି ଗୁରୁତର ସଙ୍କଟାପନ୍ନ ଅବସ୍ଥାରେ ମଧ୍ୟ ସେମାନଙ୍କର ଚିକିତ୍ସା ଜାରି ରହିଛି। ମୁଁ ଆମ ସହଯୋଗ କ୍ୟାମେରାମ୍ୟାନ୍କୁ କହିବି ସିଧାସଳଖ କେଉଁଭଳିଆ ଭାବରେ ଚିକିତ୍ସା ଚାଲିଛି ଦେଖାଇବେ। ଗୋଟିଏ ପ୍ରକାର କହିବା ଯେ ରାଜ୍ୟ ସରକାର ଗୋଟିଏ ପଟେ ଚିକିତ୍ସା କରିବା ନାଁରେ ବିଭିନ୍ନ ଧରଣର ବିଭିନ୍ନ ଚିକିତ୍ସା ପାଇଁ ବିଭିନ୍ନ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଯାହା ତାଜା ଚିତ୍ର ଦେଖୁଥିବେ କେଉଁଭଳିଆ ଭାବରେ ସେମାନଙ୍କ ପାଇଁ ବେଡ୍ ମଧ୍ୟ ନାହିଁ, ଗୋଟିଏ ପ୍ରକାର ସେମାନଙ୍କୁ କହିବା ଗୋଟିଏ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନେ ଯାହା ପାପଡ଼ାହାଣ୍ଡି ମେଡ଼ିକାଲର ଗୋଟିଏ ଯାହା ରହିଛି ଗୋଟିଏ ତାଜା ରହିଛି ସେମାନେ ସେଇଠି ବସିକି ଚିକିତ୍ସିତ ହେଉଛନ୍ତି ଏବଂ କିଛି ସେମାନେ ବାଧ୍ୟ ହୋଇକି ମଧ୍ୟ ସେମାନେ ଏଇଭଳି ଅବସ୍ଥାରେ ଅଛନ୍ତି। ଆଉ ଗୋଟିଏ କଥା ରହୁଛି, ସବୁଠୁ ବଡ଼ କଥା ହେଉଛି ଯେ ପାପଡ଼ାହାଣ୍ଡି ମେଡ଼ିକାଲ ଗୋଟିଏ ପ୍ରକାର କହିବାକୁ ଗଲେ
ଛୋଟିଆ ମେଡ଼ିକାଲ କିନ୍ତୁ ବର୍ତ୍ତମାନ ଏତେ ଯେଉଁ ବଡ଼ ଦୁର୍ଘଟଣାଗ୍ରସ୍ତ ହୋଇଛି, ଦୁର୍ଘଟଣାଗ୍ରସ୍ତରେ 30 ଜଣରୁ ଉର୍ଦ୍ଧ୍ୱ ପାଖାପାଖି ସେମାନେ ଆସି ଆଜି ପହଞ୍ଚିଛନ୍ତି। ସେମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହୋଇଅଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ବେଡ୍ ମଧ୍ୟ ଦିଆଯାଇ ନାହିଁ। ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସିଧାସଳଖ କହିବାକୁ ଗଲେ ସେମାନଙ୍କୁ ଗୋଟିଏ ବେଡ୍ ମଧ୍ୟ ଦିଆଯାଇ ନାହିଁ, କିନ୍ତୁ ସେମାନେ ବାଧ୍ୟ ହୋଇକି ବାହାରେ ଗୋଟିଏ ଚେୟାରରେ ବସିଛନ୍ତି, ଚିକିତ୍ସିତ ହେଉଛନ୍ତି। ଆଉ ଗୋଟିଏ ପଟେ କହିବା ଯେ ଚିକିତ୍ସା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଏଠାର ଡକ୍ଟର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି, କିଛି ମେଡ଼ିକାଲ କର୍ମଚାରୀ ମଧ୍ୟ ଜାରି ରଖିଛନ୍ତି ଚିକିତ୍ସା। ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ ସରକାର ଏ ଦିଗରେ ବହୁତ କିଛି ପଦକ୍ଷେପ ନେଉଛନ୍ତି, କିନ୍ତୁ ପ୍ରକୃତ ଘଟଣା ଯଦି ଆମେ କହିବା ତ ଏଇ ଘଟଣାରୁ ସ୍ପଷ୍ଟ ହେଉଛି ଯେ କେତେ ରାଜ୍ୟ ସରକାର ବାହାବା ନେବାରେ ଲାଗିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଉପରେ ନେଇକି। କିନ୍ତୁ ବର୍ତ୍ତମାନ ଛବି ଆମେ ସିଧାସଳଖ ଯେଉଁ ଦେଖାଉଥିଲୁ ସେଇ ଛବିରେ ଆପଣ ସ୍ପଷ୍ଟ ଏଠି ବାରି ହେଉଛି ଯେ କେଉଁଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଆମ ଜିଲ୍ଲାରେ ଅଛି, ଆମ ଓଡ଼ିଶାରେ ଅଛି, କେଉଁଭଳି ଭାବରେ ରାଜ୍ୟରେ ଏଇ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ହେଇଛି ତାହା ଏଇ ଯେଉଁ ଚିତ୍ର ଦେଖିବେ ଆପଣ ସିଧାସଳଖ ପ୍ରମାଣିତ ହେଉଛି। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।